जय श्री राम। ଯିଏ राम को लाए थे, वो राम को ही खा गए। ଶୁଣିବାକୁ ମିଳୁଛି ଯେ ଅଯୋଧ୍ୟାର ଯେଉଁ ଦାନ ବକ୍ସ, ଯେଉଁ ଦାନ ବାକ୍ସ ସବୁ ଅଛି, ଯେଉଁମାନେ ଭକ୍ତମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦାନ ଦକ୍ଷିଣା କରୁଥିଲେ, ସେ ଯେଉଁ କୋଟି କୋଟି ଟଙ୍କା ଦାନରୁ ଆଦାୟ ହେଉଥିଲା, ସେ ଟଙ୍କା ସବୁ ଗାୟବ। ମାନେ ଭାବ, ଯେଉଁ ଲୋକମାନେ ରାମଙ୍କୁ ଛାଡ଼ୁନାହାନ୍ତି, ସିଏ ଆଉ ଦେଶ କ'ଣ ଚଳେଇବେ? ରାମ ମନ୍ଦିର ଟ୍ରଷ୍ଟରେ କେଉଁମାନେ ଅଛନ୍ତି, ସମସ୍ତଙ୍କୁ ଜଣା। ତଥାପି ମୁଁ କହିବାକୁ ଚାହୁଁଛି ଯେ ଯଦି ତଥାପି ଆମ ଆଖିରେ ଆମେ କଳା ପଟି ବାନ୍ଧିକି ସେମାନଙ୍କୁ ବିଶ୍ୱାସ କରିବା ଏବଂ କହିବା ଯେ ସେମାନେ ହିଁ ଆମର ଧର୍ମ ରକ୍ଷକ, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କଠୁ ବୋକା ଏ ଦୁନିଆରେ କେହି ନାହିଁ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ନହେଲେ ଦେଶ ଆଉ ଆଗକୁ ରହିବନି। କାହିଁକିନା ଯେଉଁ ଏତେ ପ୍ରହସନରେ ରାମଚନ୍ଦ୍ରଙ୍କର ମୂର୍ତ୍ତି ସ୍ଥାପନ ହୋଇଥିଲା, ମନ୍ଦିର ତିଆରି ହେଇଥିଲା, ସେ ଟଙ୍କାକୁ ଚଳୁ କରିକି ସୁହା କରିସାରିଲେଣି, ଆଉ କିଛି ନାହିଁ। ଆଉ ଏହା ଉପରେ ସମସ୍ତେ ଚୁପ୍। ସରକାର, ଉତ୍ତରପ୍ରଦେଶ ସରକାର ଚୁପ୍, ଆମ ଦେଶର ସରକାର ଚୁପ୍ ଏବଂ ଅଯୋଧ୍ୟାର ପ୍ରଶାସନ, ଅଯୋଧ୍ୟା ମନ୍ଦିରର ଯେଉଁ ପ୍ରଶାସନ ବି ଅଛି, ସିଏ ବି ଚୁପ୍। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏ ଦୁର୍ନୀତିଟା କେଉଁ ତଳ ସ୍ତରକୁ ପଳେଇଲାଣି। ତେଣୁ ଏ ଦେଶରେ ଆଉ କିଛି ସମ୍ଭବ ନାହିଁ, ହେବନି କିଛି। ଏଠି ପେପର ଲିକ୍ ହେଲେ ସାର୍ ମାନଙ୍କୁ ଜେଲ୍ ପୁରା ଯାଉଛି ଆଉ ବାବା, ଯେଉଁମାନେ ବାବା, ଯେଉଁମାନେ ରେପିଷ୍ଟ, ସେମାନଙ୍କୁ ବେଲ୍ ମିଳୁଛି। ତେଣୁ ଆପଣମାନେ ସମସ୍ତେ ଶିକ୍ଷିତ ଏବଂ ଆପଣମାନଙ୍କ ପାଖରେ ନଲେଜ ବି ଅଛି। ଆଉ ଯୁବକମାନେ ଯଦି ଏଥିରେ ନ ଓହ୍ଲେଇବେ, ତାହେଲେ ଦେଶ ଆଗକୁ ଆଉ ରହିବନି। ଆଉ ଧର୍ମ, ଯେଉଁ ଦେଶରେ ଧର୍ମକୁ ବଢ଼ାବା ଦିଆଗଲା, ସେ ଦେଶରେ ଯୁବ ସମାଜ ନଷ୍ଟ ହୋଇଯିବ। ବହୁତ ହୁଏ ମୋର ଏ କଥାରେ ବହୁତ ସାଥୀ, ମୋର ସାଙ୍ଗ ଯେଉଁମାନେ ଥିବେ, ବିଶ୍ୱାସ କରିବେନି ବା ମୋତେ ଗ୍ରହଣ କରିବେନି ମୋ କଥାକୁ, ହେଲେ ଏହା ତ୍ରିବାର ସତ୍ୟ। ଶିକ୍ଷା ଏକମାତ୍ର ଯିଏକି ରାଷ୍ଟ୍ରକୁ ସମୃଦ୍ଧ ଆଉ ଶ୍ରେଷ୍ଠ କରିବ। ତେଣୁ ଯେଉଁମାନେ ଭଗବାନଙ୍କ ଟଙ୍କା ଖାଇଯାଉଛନ୍ତି, ସେମାନେ ଆପଣଙ୍କର କ୍ୟାରିୟର ଖାଇବା ପାଇଁ ତାଙ୍କ ପାଇଁ କ'ଣ ଛୋଟ କାମ?